ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ରାଣୀ ବେହେରା। ବର୍ଷା ତ କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ସମସ୍ତେ ନିହାତି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି। ଆଜି ଆପଣମାନଙ୍କୁ କିଛି କହିବାର ଅଛି। ତ ଆପଣମାନଙ୍କୁ ମତଲବ କି ବାସ୍ କିଛି ଲୋକଙ୍କୁ ବାସ୍ କହିବାର ଅଛି। ବାସ୍ ମୁଁ ଭାବିଲି ଏମିତି ଭିଡ଼ିଓ ଜରିଆରେ ହିଁ କହିଦେବି। ତ ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ବୁଝିପାରୁଥିବେ ମୁଁ କ'ଣ ମାନଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବଦା ହିଁ ପହଞ୍ଚିପାରିବ। ଆଉ ପ୍ଲିଜ୍ ଭିଡ଼ିଓ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଶା କରିବି ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତ ଭିଡ଼ିଓ ଦେଖିସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଗୋଟେ ଲାଇକ୍ କରିବେ, ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ତ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ବି ଚ୍ୟାନେଲ୍ରେ ପୁଣି ଥରେ କହୁଛି, ଯଦି ବି ଚ୍ୟାନେଲ୍ରେ କେହି ନଥିବେ, ତ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଡେରି ନ କରି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମୁଁ ଆପଣମାନଙ୍କର ଅଧିକ ଜମା ବି ଟାଇମ୍ ୱେଷ୍ଟ କରିବିନି, ତ ମୁଁ ଡାଇରେକ୍ଟ ସିଧା କଥା ମାନେ ଡାଇରେକ୍ଟ କହିଦେଉଛି ଯେ ବିଷୟରେ ଭିଡ଼ିଓ କରିବାକୁ ଚାହୁଁଛି। ତ କହିବା ପୂର୍ବରୁ ଆଖିରୁ ଲୁହା ଆସିଲାଣି ହେରି, ମାନେ ଲୋକମାନଙ୍କ କଥା ଏତେ ହର୍ଟ କରୁଛି। ତ ପ୍ରଥମ କଥା, ଆପଣମାନେ ମୋତେ ତ ଜାଣିଥିବେ, ମୁଁ ଆଗରୁ ମାନେ ଅଲରେଡ଼ି କହିସାରିଛି ମୋ କଥା, ମୋ ମାନେ ମୋ ଝିଅ କଥା, ମାନେ ମୋର ସବୁ ଆପଣ ମୋର ସବୁ ମୋ ପର୍ସନାଲ୍ ଲାଇଫ୍ରେ ସବୁ ଜାଣିଦେଇଛନ୍ତି। ତ ମୋ ସ୍ୱାମୀ ଏକ୍ସପାୟାର୍ କରିଛନ୍ତି, ତ ଏସବୁ ବିଷୟରେ ଆପଣମାନେ ଜାଣିସାରିଛନ୍ତି। ତ ମୁଁ କେବେ ବି କିଛି ଏସବୁ ଲୁଚିବାକୁ ଚେଷ୍ଟା କରିନି, କି ଆଗକୁ ମଧ୍ୟ କୌଣସି କଥା ମୁଁ ଲୁଚିବାକୁ ଚେଷ୍ଟା କରିବି ନାହିଁ। କିଛି ଲୋକ ମାନେ ଏମିତି କମେଣ୍ଟରେ ମଧ୍ୟ କହୁନାହାନ୍ତି କି ମାନେ ଏମିତି ୟୁଟ୍ୟୁବ୍କୁ ଆସି କମେଣ୍ଟ ଜରିଆରେ କିଛି କହିପାରୁନାହାନ୍ତି। ତ ସେ ତାଙ୍କର ମାନେ ନିଜ ନିଜ ଭିତରେ ମାନେ କିଛି ଲୋକମାନେ ମାନେ ନିଜ ନିଜ ଭିତରେ ଆଲୋଚନା କରୁଛନ୍ତି। ଆଉ ଦେଖ ସିଏ ମାନେ ଖାଇ ପିଇକି ପୁରା ବିନ୍ଦାସରେ ଅଛି, ବିନ୍ଦାସରେ ଅଛି କ'ଣ, ମୋତେ କ'ଣ କିଏ ଦେଉଛନ୍ତି ସେମାନେ ଖାଇବାକୁ? କିଛି ନାହିଁ। ତ ମୋତେ ଯିଏ ବେଳେ କି ମୋ ବାପା ମାଆ ମୋତେ ଦେଉଛନ୍ତି ଖାଇବାକୁ, ଆଉ ତ କିଏ ମୋତେ ଦେଉନାହାନ୍ତି ତ ଖାଇବାକୁ, ତ ସେମାନେ ମୋତେ ଏମିତି କାହିଁ କଥା କହୁଛନ୍ତି? ତ ଭାବୁଥିଲି ଏଇ ଟପିକ୍ରେ ମାନେ ମୁଁ ଆଲୋଚନା କରିବିନି ବୋଲି, କିନ୍ତୁ ଅତ୍ୟଧିକ ହେଇଗଲାଣି ମାନେ ବ୍ଲଗ୍ ବନାଉଛି ବୋଲି। ଦେଖ ସିଏ ମାନେ ତା ସ୍ୱାମୀ ନାହିଁ, ସିଏ ଗୋଟେ ବିଧବା, ତ ସିଏ କେମିତି ବ୍ଲଗ୍ ବନାଉଛି, ଅମୁକ କରୁଛି ସମୁକ କରୁଛି, ତ ଏସବୁ କହିବାଟା ଜମା ବି ଠିକ୍ କଥା ନୁହେଁ। ମୁଁ ପ୍ରଥମରୁ କହିଦେଉଛି, ତ ଏମିତି କାହାକୁ ମାନେ ଅଣ୍ଡର୍ଏଷ୍ଟିମେଟ୍ କରି କୁହନ୍ତୁ ନାହିଁ। ତ ଏମିତି କହିବା ଦ୍ୱାରା ଆପଣ ଛୋଟ ହେଇଯାଉଛନ୍ତି, ତ ମୁଁ ମାନେ ମୋତେ ବହୁତ କଷ୍ଟ ହେଉଛି। ତ ମାନେ ମୁଁ ଗୋଟେ ବିଧବା ବୋଲି କ'ଣ ହେଲା? କ'ଣ ମୋର ଏ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ? ମାନେ ଯିଏ ଗଲା ତ ସିଏ ଗଲା, ତାକୁ ତା କଥା ମୁଁ ଯଦି ସବୁବେଳେ ମାନେ ମୋ ମାଇଣ୍ଡରେ ତ ସବୁବେଳେ ରହୁଛି ତାଙ୍କରି କଥା। ତ ମୋ ଝିଅଟେ ଅଛି, ମୁଁ ତାଙ୍କରି କଥା ସବୁବେଳେ ମାନେ ମୋ ଝିଅ ଆଗରେ ପ୍ରକାଶ କରିବି, ମୋ ଝିଅ ଛୋଟ ପିଲା, ତା ମାଇଣ୍ଡ କ'ଣ ହେବ? ସିଏ କଷ୍ଟ ପାଇବ ନା? ତ ମୁଁ ସେଥିପାଇଁ ମାନେ ମୋ ଝିଅ ମୁହଁକୁ ଯାଇକି ମୁଁ ମୋର ସବୁ କଷ୍ଟକୁ ଏଛା ଭିତରେ ଚାପିକି ରଖିଦେଉଛି। ଯେଉଁମାନେ ତ ବୁଝିବା ଲୋକ ସେମାନେ ଠିକ୍ ବୁଝୁଛନ୍ତି, ଆଉ ଯେଉଁମାନେ ମାନେ ବୁଝିପାରୁନାହାନ୍ତି, ତ ସେମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତ ମାନେ ଆଶା କରିବି ଏ ଭିଡ଼ିଓ ସେମାନେ ଦେଖିଲା ପରେ ତ କେବେ ସେମିତି ଆଉ କହିବନି ଯେ ମୁଁ ଖାଇପିଇକି ପୁରା ବିନ୍ଦାସରେ ଅଛି, ବିନ୍ଦାସରେ ରହିବି ମାନେ ରହିବିନି ବି କ'ଣ ପାଇଁ? ତ ସିଏ ଗଲେ ତାଙ୍କ ବାଟରେ ସିଏ ଗଲେ ତ ତାଙ୍କ କଥା ଆଉ ଚିନ୍ତା କରିବି, ମୋ ଦେହ ଖରାପ ହେବ। ତ ସାରା ଜୀବନ ତ ସିଏ ଆମ ମୋର ମାନେ ମନରେ ରହିବେ, ତ ସିଏ କେବେ ମନରୁ ତ ମୋର ଯାଇପାରିବେନି ନା? ମୁଁ ମନ ପକାଉଛି କି ମନ ନ ପକାଉଛି ସେଇଟା ମୁଁ ହିଁ ଜାଣିଛି, ତ ଆଉ କେହି ବୁଝିପାରିବେନି ସେ କଥା। ତ ଆଉ ଯେଉଁମାନେ କହୁଛନ୍ତି ଆଉ ହଁ କହୁଛନ୍ତି କି ମାନେ ଏମିତି କମେଣ୍ଟରେ କହିପାରୁନାହାନ୍ତି, କମେଣ୍ଟରେ କହିଲେ ତାଙ୍କ ନାଁ ମାନେ ହୁଏତ ମୁଁ ଜାଣିପାରିବି ଜଣାପଡ଼ିଛି, ତ ସେମାନେ ଏମିତି କମେଣ୍ଟରେ ନ କହିକି ମାନେ କିଛି ଲୋକଙ୍କ ଜରିଆରେ ମାନେ କୁହାକୁହି କରୁଛନ୍ତି, ମାନେ ଲୋକମାନଙ୍କ ପାଖରେ କୁହାକୁହି କରୁଛନ୍ତି, ଭିଡ଼ିଓ କରୁଛି, ଇନଷ୍ଟା କରୁଛି, ତ କ'ଣ ହେଲା ଏସବୁ କରିବା କ'ଣ ମନ ନା? ତ ସମସ୍ତେ କରୁଛନ୍ତି, ତ ମୁଁ ବି କଲି, ତ ଏଥିରେ ମାନେ ତ ମନଙ୍କର କ'ଣ ମାନେ କ୍ଷତି ହେଉଛି ମୁଁ ତ କିଛି ବୁଝିପାରିଲିନି। ତ ସମସ୍ତେ କରୁଛନ୍ତି, ସୋସିଆଲ୍ ମିଡ଼ିଆଟା ଜଣଙ୍କ ପାଇଁ ନୁହେଁ, ତ ସମସ୍ତଙ୍କ ପାଇଁ ଯାହାର ଇଚ୍ଛା ହେଲା ଯିଏ କଲା। ତ ଏଥିରେ ମାନେ କିଛି ତ ମୁଁ ଖରାପ କରୁନି, ମୁଁ ବାସ୍ ରିଲ୍ସ ବନେଇ ଛାଡ଼ୁଛି, ବ୍ଲଗ୍ ବନେଇ ଛାଡ଼ୁଛି, ତ ଏଥିରେ ତ ମୁଁ କିଛି ଖରାପ କରିକି ଛାଡ଼ୁନି। ତ ଲୋକ ମାନେ ମୋତେ ଖରାପ କହିବା ଖରାପ କହୁଛନ୍ତି ଯେଉଁମାନେ, ତ ସେମାନଙ୍କୁ ତ ଏଇଟା ତ କିଛି ଖରାପ କାମ ନୁହେଁ ନା? ତ ଚୋରୀ ମାନେ ଯେଉଁ ଚୋରୀ କାମ ତ ଏସବୁ କିଛି ନୁହେଁ, ଚୋରୀ କାମ କଲେ ସିନା ଲାଜ ଲାଗେ, ତ ଏସବୁ କଲେ ତ ଜମା ଲାଜ ଲାଗେନି, ତ ଏସବୁ କରିବିନି ବି ମୁଁ କ'ଣ ପାଇଁ? ତ ଯେଉଁମାନେ ଭାବୁଛନ୍ତି ତ ଏମିତି ତମମାନଙ୍କ ସବୁ କଥା ମାନେ ଶୁଣିଲେ ମୁଁ ହୁଏତ ବନ୍ଦ କର ତ ବନ୍ଦ କରିଦେବି, ଯେଉଁମାନେ ଭାବୁଛନ୍ତି ଏମିତି କୁହାକୁହି କରିବା ଦ୍ୱାରା ମୁଁ କେବେ ବନ୍ଦ କର ତ କେବେ ବି ମୁଁ ବନ୍ଦ କରିବିନି ଏସବୁ। ତ ଏମିତି ମୁଁ କଣ୍ଟିନ୍ୟୁ କରିଚାଲୁଥିବି ଭିଡ଼ିଓ ରିଲ୍ସ, ତ ଏମିତି ଯେଉଁମାନେ ମୋତେ ମାନେ ଦେଖିକି ଜେଲସ୍ ହେଉଛନ୍ତି, ତ ସେମାନଙ୍କ ଆଗରେ ମୁଁ ଏମିତି ସେମାନଙ୍କ ଆଗରେ ମୁଁ ଏମିତି ସବୁବେଳେ ବିନ୍ଦାସ ରହିବି, ତ ସେମାନେ ଦେଖିକି ମୋତେ ଜେଲସ୍ ହୁଅନ୍ତି। ତ ଆଉ କ'ଣ କହିବି?
ବା ସେମାନଙ୍କୁ କିଛି କହିବି ନା, ତ ଯେଉଁମାନେ ମୋତେ ଭଲ ପାଉଛନ୍ତି ସବୁବେଳେ ଭଲରେ ଥାଆନ୍ତୁ, ଯେଉଁମାନେ ମୋତେ ମୋତେ ମଧ୍ୟ ଘୃଣା କରୁଛନ୍ତି ତ ସେମାନେ ମଧ୍ୟ ସବୁବେଳେ ଭଲରେ ଥାଆନ୍ତୁ, ମୁଁ ବାସ୍ ଏଇ ଭିଡ଼ିଓ ମଧ୍ୟରେ ମୋର ଜଣାଇଦେଲି ଆପଣମାନଙ୍କୁ, ସରି ଆପଣମାନଙ୍କୁ ନା ସମସ୍ତଙ୍କୁ ଜଣାଇଦେଲି, ଯେଉଁମାନେ ମୋ ମାନେ ମୋତେ ନେଇକି ଏତେ ସାରା କଥା ହେଉଛନ୍ତି। ମୁଁ ଜଣେ ବିଧବା, ତ କ'ଣ ହେଲା ବିଧବା ବୋଲି, ମୁଁ ତ ଜନ୍ମରୁ ସେଇ ମାନେ ସେୟା ହେଇକି ଆସୁନଥିଲି ନା, ତ ମୋ ଭାଗ୍ୟରେ ସେସବୁ ଅଛି, ତ ମୋତେ ମୋତେ ସେସବୁ ମାନେ ଶୁଣିବାକୁ ପଡ଼ୁଛି ମୁଁ ବିଧବା ବୋଲି। ତ ଏମିତି କେବେ କାହାକୁ ବିଧବା ବୋଲି କୁହନ୍ତୁନି। ଆଉ ତ ଏମିତି ଆଜି ମୋ ସହିତ ହୁଏତ ହେଉଛି, କାଲି ଆଉ କାହା ସହିତ ହୁଏତ ଏମିତି ହେଇପାରେ, ତ ସେଥିରେ ଏମିତି କହିଲେ କେତେ କଷ୍ଟ ହେବ ସେଇ କଥା ଥରେ ଚିନ୍ତା କରନ୍ତୁ, ତା'ପରେ ଆଉ କାହାକୁ ଏମିତି କହିବାକୁ ମାନେ ଭାବିବେ। ଆଉ ତ ଏସବୁ କହିକି ମୋର କାହାକୁ ହଟ୍ କରିବାର ନଥିଲା, ତ ମୋତେ ସେତିକି କଷ୍ଟ ହେଲା ବୋଲି ତ ମୁଁ ଏଇସବୁ ମାନେ ଭିଡ଼ିଓ ମାଧ୍ୟମରେ ଜଣାଇଦେଲି। ମୋର ନା ଯେତେ ସହିବି ମୋତେ ଲୋକ ଆହୁରି ପୁଣି କହିବେ, ତ ମୁଁ ନିଶ୍ଚିତ ଭାବରେ ଟିକିଏ ପାଟି ମାନେ ଖୋଲିକି କହିବା କଥା, ତ ମୋର ଏସବୁ କାହାକୁ ହଟ୍ କରିବାର ନଥିଲା। ତ ମୁଁ ଯଦି ବି କାହାକୁ ମୋ କଥା ହଟ୍ କରିଛି ତ ପ୍ଲିଜ୍ ମୋତେ କ୍ଷମା କରିଦେବେ, ତ ଏମିତି କେବେ ବି କାହାକୁ କୁହନ୍ତୁନି ସେ ଗୋଟେ ବିଧବା ବୋଲି। ତ ଏସବୁ କହିଲେ କେତେ କଷ୍ଟ ହେବ, ତ ଯାହାକୁ କହୁଛନ୍ତି ଭାବନ୍ତୁ ତାକୁ କେତେ ଶୁଣିଲେ ଏସବୁ କେତେ କଷ୍ଟ ହେବ। ହୁଏତ ଆଜି ମୋ ସାଙ୍ଗରେ ଏମିତି ହେଇଛି, ଭଗବାନ ନ କରନ୍ତୁ କି ଆପଣମାନଙ୍କ ସାଙ୍ଗରେ ସେମିତି ମଧ୍ୟ ଯେଉଁମାନେ କହୁଛନ୍ତି ମୋତେ ସେମାନଙ୍କ ସହିତ ସେମିତି ହଉ ବୋଲି। ତ ଗୋଟେ ନାରୀ ଜୀବନ, ମୁଁ ପ୍ରଥମ ଆଗରୁ ଗୋଟେ ଥର ମଧ୍ୟ ଭିଡ଼ିଓ ବନେଇକି ମାନେ ପୋଷ୍ଟ କରିଛି, ଗୋଟେ ନାରୀ ଜୀବନରେ ଆଠୁ ବଡ଼ ଦୁଃଖ ହୁଏ ତା ଜୀବନରେ ଆଉ କିଛି ନଥିବ। ତ ଏମିତି କେବେ କାହାକୁ କହିକି କାମରେ କଷ୍ଟ ଦିଅନ୍ତୁନି, ଯଦି ବି ମାନେ କାହାକୁ ଖୁସିରେ ରଖିପାରୁନାହାନ୍ତି ତ କେବେ କାହାକୁ ଦୁଃଖରେ ରଖିବାକୁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। ଯଦି ବି କାହା ବିଷୟରେ ଭଲ କହିପାରୁନାହାନ୍ତି ତ କେବେ ତା ବିଷୟରେ ଖରାପ ମଧ୍ୟ କୁହନ୍ତୁ ନାହିଁ, ସବୁବେଳେ ଚୁପେଇକି ରହିଯାଆନ୍ତୁ ଯଦି କାହା ବିଷୟରେ ଭଲ କଥା ନ କହିପାରୁଛନ୍ତି। ତ ବାସ୍ ଆଜିର ମାନେ ମୁଁ ବାସ୍ ଏତିକି କହିବାର ଥିଲା, ତ ଆଉ କ'ଣ କହିବି, ତ ସରି କହି ଯାଉଥିଲି ସମସ୍ତଙ୍କୁ ମୋ କଥା ଯଦି କାହାକୁ ହଟ୍ କରିଥିବ, ଯେଉଁମାନେ ମୋତେ ଏମିତି ମାନେ ମୋତେ କହୁଥିବାରୁ ମୁଁ ଏମିତି କଲି, ନହେଲେ ମୁଁ କେବେ ବି ଏମିତି କହିନଥାନ୍ତି। ତ ମୁଁ କାହା ନେମ୍ ମଧ୍ୟ ନେଇପାରିବିନି ଯେହେତୁ ଏଇଟା ସୋସିଆଲ ମିଡ଼ିଆ, ତ ଯେଉଁମାନେ କହିଛନ୍ତି ତ ସେମାନେ ଠିକ୍ ହେଇକି ଭିଡ଼ିଓ ଦେଖିଲେ ତ ନିହାତି ଜାଣିପାରିବେ, ଦେଖିବେ ଯଦି ଜାଣିବେ, ନ ଦେଖିବେ ଯଦି ଯେତେବେଳେ ତ ହେଲେ ଦେଖିବେ। ମୁଁ ଜାଣିଛି ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି, ଦେଖୁଛନ୍ତି ଲାଇକ୍ କରୁନାହାନ୍ତି କମେଣ୍ଟ କରୁନାହାନ୍ତି, କାଳେ ମୁଁ ଜାଣିଦେବି କମେଣ୍ଟ କଲେ ତ ମୁଁ ସେଇଥିପାଇଁ କରୁନାହାନ୍ତି ଲାଇକ୍ କମେଣ୍ଟ, ତ ମୁଁ ଜାଣିଛି ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି ସଦାବେଳେ, ତ ଘୃଣା କରୁଥାନ୍ତୁ ଏମିତି। ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ, ତ ମୋତେ ପଛେ ଭଗବାନ କଷ୍ଟ ଦିଅନ୍ତୁ, କିନ୍ତୁ ଯେଉଁମାନେ ମୋତେ ଘୃଣା କରୁଛନ୍ତି ସେମାନଙ୍କୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ। ବାସ୍ ଏତିକି କହିବି, ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ, ତ ରହୁଛି ନମସ୍କାର। ଆଉ ହଁ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଯଦି ବି ଚ୍ୟାନେଲରେ କେହି ନୂଆ ଥିବେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, ପୁଣି ଥରେ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଲଭ୍ ୟୁ ଅଲ୍, ଟାଟା ବାଏ ବାଏ।